비소나서 보태도 허이 허리가 허이가 허이 허리 뛰반치 아니 걸어 니런대로 걸어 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 로코나서 걸어 아버지 보자 이거 멍시다 아니 멍시다라고 Thank you.
बहुत मन भितर उंकी मारे सुधा बालकाटी हाईस्कल पंडित शिक्षक तथा जन भाषाविद एवं गायक महोदय उपस्थित अच्छा ब्रज सारे जे मुझे गोल्ड इज गोल्ड हम निश्चिंत कहीं ना सर जे मैं एक पैसा रखी जे गोल्ड इज गोल्ड जाने किंतु सुनार मूल्य अधिक हो पारे लुहा ठार किंतु अधिक नुह कारण लुहार व्यवहार ए संसार जिते हुए सुनार व्यवहार से हुए लुहार लंगल या जीवन धारण कर धान फसल फल सुनार उधार हुए 900 फुट भूगर्भर 900 फुट भीतर थाए 900 रु 1000 फुट भीतर थाए सुना ताकू उधार करे लुहा लुहार बाहर करा जाए तेणु आप जीवन सारा रिटायर्ड पर्यंत छात्र एवं छात्री संस्कृत पंडित सार मान विशेष भाव साहित्य भूगोल इतिहास लिजर टाइम ब्रज सार विषय अभिज्ञता अच्छे केवल गणित को छाड़देले सैंस की छाड़देले आपण मैंने ये छात्र छात्री गांधी कही तू एजुकेटेड बॉय मीन्स टू एजुकेट एन इंडिविजुआल तू एजुकेट गर्ल मीन्स टू एजुकेट द होल फैमिली गोटाए पुओ को जब पाठ शिक्षा देवे सी व्यक्तिगत शिक्षा नब कि गोटे झील को जब शिक्षा देवे से एंटायर परिवार को शिक्षा दब तेणु आज यही परिप्रेक्षी में आप जीवन सारा छात्र छात्री उतारे एवं बुद्ध देव जो भाग में पुत्र महेन्द्र एवं कन्या संघमित्रा को बौद्ध धर्म प्रचार करने सिंह पठे आपण मैंने ओडिशा कला अनुमान ये ओडिया भाषार परिव्याप्त करने जो भाई प्रयास मुहरे जो भाई भाव में कवि भावुक लेखक गाल्पिक परिप्रकाश कर मंच श्री श्री राधा कृष्ण सांस्कृतिक पाला मंडप जहाँ उपलब्धि करी मो भाव विशेष मन भितर थी भाषार मुझे उपाय पाऊना मु आपन को कौन कह परिणति बयस श्रोधा जो स्वदेशी धारा को मुझलब्धि करी आपन को मुझे कहना मो परिणति शेष संध्या समय ये जो डाणिया खरा नंदकिशोर पल्लिकवि नंदकिशोर बड़कर डाणिया खरा पड़ी बेल जाऊँगी बुढ़ी कि सुंदर तारा जोड़िए जाऊ अच्छी आस आसे तारा दुई मोर पिटारे बस तेलटा को देवी तुमको मुझे नड़िया रस मुझे भाषा थी बर्तमान लिमिटेशन भितर अच्छे भाषार परिव्याप्त करना कि किसी आपन को दौना मुझे गोटे फूल ब्रजसार गोटे फूल देखते तेणु मुझे जोड़िए फूल गोटाए कर दौर आप हाथ कौन आदि मुझे
ପ୍ରକାରେ ଇଏ ବୋଧେ ଦଶ ଦଶ କୋଡ଼ିଏ ବର୍ଷ ଖଣ୍ଡେ ପରମାୟୁ ବଢ଼ିଗଲା ନା କ'ଣ, କିନ୍ତୁ ଏତିକି କହିଦେଇ ଯାଉଛୁ ମୁଁ ଆମର ଘରିଥିବି ଏମିତି ଫୁଲମାଳ ପୀଠ ଏମିତି ଆପଣମାନେ ବସେଇଥିବେ ଏମିତି ଯେମିତି ସେଇ କଥା ଆସିବ ଜଗନ୍ନାଥ ଆଜ୍ଞା ଦେବୀ ବିଶ୍ୱପିତା ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ବ୍ରଜ ଭାଇନା ତଥା ଆମର ମହୋଦୟଙ୍କର ସୁନ୍ଦରୀ ଅବସ୍ଥାନ କରିଥିଲି ବ୍ରାହ୍ମଣର ଦେବା ଗଲା ହାତ ଗଲା ପାଦ ଗଲା ବ୍ରାହ୍ମଣ କୋଡ଼ି ଗଲେ ତଥାପି ତୃତୀୟ ବର ମାଗିଲେ ସେ ରଖାଟି ଦେବାକୁ ମାଗିଲେ କୁଆଡେ ଯାଇଛନ୍ତି ବୁଲିବାକୁ ନାଇଁ ତୋ ବ୍ରାହ୍ମଣ ଗୋଟେ କାମ କରୁନ ତୃତୀୟ ବର ମାଗ ମୁଁ ପୁଣି ତମ ପାଦ ହାତ ଯୋଡ଼ିଦେବି ଯୋଡ଼ିଦବ ଯେ ଦ୍ରବ୍ୟ ମୋତେ ସମର୍ପିବ ଆଉ ଗ୍ରହଣ କରିବ ଯାହା ଦେଇଛି ତା ଦେବିନି ଆଜ୍ଞା ତେଣେ ଝିଅ ଅଖଣ୍ଡ ଦୀପ ଜାଳିଥିଲା ଏତିକି ବେଳରେ ଅଖଣ୍ଡ ଦୀପଟା ଭଗବାନ ଦେଖିଦେଲେ କାଟିଦେଲେ ଆଜ୍ଞା ମୁଣ୍ଡ ଅଲଗା ହାତ ଅଲଗା ପାଦ ଅଲଗା ତଥାପି ବ୍ରାହ୍ମଣର ମସ୍ତକ ସେଇ ପ୍ରଭୁଙ୍କର ନାଁକୁ ଗାନ କରିବାରେ ଲାଗିଛନ୍ତି ହେଲେ ବନ୍ଧୁଗଣ ଏତିକି ବେଳେ ଝିଅ ଗଙ୍ଗା ନଦୀକୁ ଗାଧେଇ ବସେ ରାମୟ ଜଗନ୍ନାଥଙ୍କର ଜ୍ୟୋତିର୍ମୟ ଆଲୋକରେ ସେ ଗଙ୍ଗାକୁ ରହିଛି ଆଲୋକିତ ଦେଖିଦେଲା ମୋ ସ୍ୱାମୀଙ୍କର ମୁଣ୍ଡ ଅଲଗା ହାତ ଅଲଗା ପାଦ ଅଲଗା ଜନ୍ମ ହେଲା ମାତ୍ରକେ ମରିବାଟା ନିଶ୍ଚିତ ଏଇ ମର୍ତ୍ତ୍ୟ କାହିଁକି ନା ମୋ ମୃତ୍ୟୁ ଅଛି ଦେହ ଦହ୍ୟତେ ଅନେକ ଇତି ଦହ ଏ ଦିନେ ନା ଦିନେ ନିଆ ହବ ଦହନ ହବ ଶରୀର ସରକି କି ସରିବ ଏ ଦିନେ ନା ଦିନେ ସରିବ ଯଦିଓ ରାଜା ଝିଅ ଜାଣିଛି ମାୟା ତ ସ୍ୱାମୀ ଖାଉ ଖାଉ ଯଦି ସ୍ତ୍ରୀ ମରିଗଲା ସେ ଭାଗ୍ୟବତୀ କିନ୍ତୁ ସ୍ତ୍ରୀ ଅଛି ଯଦି ସ୍ୱାମୀ ମରିଗଲା ଅଲକ୍ଷ୍ୟ କିନ୍ତୁ ଝିଅ ଏଇଠି ଉପାଲ ହେଇକିରି କହିଲା ଏପରି ଅବସ୍ଥା ଯିଏ କରିଛି ଦିଲ୍ଲୀ ଅଭିଶାପ ଜଗନ୍ନାଥ ମହାପ୍ରଭୁ ସେତେବେଳେ ଏଟା କେତେବେଳେ ହେଇଥିଲା ଆଜ୍ଞା ବିଧବା ବୋଲେ କଣ ହାତ କାଟ ସଂହାର କରୁ ବିଧତ ହୋଇଯାଏ ଧବ ପାଖରୁ ଯାହାର ସେ ହୟଗ୍ରୀବ ବଧ ବେଳରେ ହୟଗ୍ରୀବ ଅବତାର ନହେଲେ ମାରିପାରିବନି ହୟଗ୍ରୀବକୁ ମାରିପାରିବେନି ସେତେବେଳେ ସେ ସାରଙ୍ଗ ଧନୁରେ ଯିବା ଦେଇକରି ଜଗନ୍ନାଥ ଶୋଇ ପଡ଼ିଥିଲେ ଗଣେଶ ମୂଷା ଯାଇ ଧନୁଟିଏ କାଟିଦେଲା ସଳଖି ହେଇଗଲା ଭଗବାନଙ୍କର ଦେଖ ଚାଲିଲା ସେଇଠି ସିନ୍ଧ ଭାଇ ଏଠି ଲକ୍ଷ୍ମୀ ବିଧବା ହେଲେ ନାହିଁ ବିଧବା ସ୍ୱାମୀ ଚାଲିଗଲେ
ତାପରେ ବିଶ୍ୱ ପିତା ଚିନ୍ତାମଣି କହିଲେ ପ୍ରଭୁ ମୋତେ ସିନା କରିଦେଲ ମାଳା ମୋ ସ୍ୱାମୀ ଆରେ ମା ମାଳାର ମଝିରେ ଯଦି ଗୋଟେ କୋଧକ ନଥିବ ମାଳାଟା ବୋଲି କୌସ୍ତୁଭ ବ୍ରାହ୍ମଣର ମସ୍ତକକୁ ବିଶ୍ୱ ପିତା ଜଗନ୍ନାଥ ଗୋଟିଏ ମଣି କରିଦେଲେ ସେ ବୈଜୟନ୍ତୀ ମାଳାରେ କୌସ୍ତୁଭ ବ୍ରାହ୍ମଣଙ୍କର ମୁଣ୍ଡଟି କୌସ୍ତୁଭ ମଣି ହେଇକିରି ମୋର ପାଲା ପେଲି ବନ୍ଧୁମାନେ ସେ ସୁନ୍ଦର ସବୁବେଳେ ସବୁବେଳେ ସ୍ୱାମୀଙ୍କ ପାଖରେ ସ୍ତ୍ରୀ ରହିଲେ ଆଜ୍ଞା ମୁଁ କାଳିଆ ଗୁଡାକ ମନଗଡା ପାଠ କହୁଥିବି କେହି କହିପାରନ୍ତି ନାଇଁ ଆଜ୍ଞା ବନ୍ଧୁମାନେ ଏଇ ଦେଖିଲେ ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ମହାପ୍ରଭୁ
ସେଇ ବୈଜୟନ୍ତୀ ଝିଅକୁ ମାଳା କରିଦେଇ ବ୍ରାହ୍ମଣ କସ୍ତୁଭଙ୍କର ମୁଣ୍ଡକୁ ମୁଣି କରିଦେଇ କସ୍ତୁଭ ମୁଣି ବୋଲିକିରି ବିଶ୍ୱପିତା ଜଗନ୍ନାଥ ଅଦ୍ୟାବଧି ଗ୍ରହଣ କରିଅଛନ୍ତି। ସେଇ ଜଗନ୍ନାଥ ମହାପ୍ରଭୁ ଆଜି ପାଲା ତୃତୀୟ ଦିବସରେ ପଥରଗଡ଼ିଆ ଭାଇମାନଙ୍କର ତଥା ଆଗନ୍ତୁକ ଭଦ୍ରବ୍ୟକ୍ତିମାନଙ୍କର ସମସ୍ତଙ୍କୁ ଦୀର୍ଘ ଜୀବନ ଦିଅନ୍ତୁ। ମୋର ପ୍ରେମାନନ୍ଦେ अधिकरु अधिक पाला देखिबा पई आमो चैनल सब्सक्राइब करंतु।